ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁଣି ମାତିଲେ ନବୀନ ପଟ୍ଟନାୟକ। ନବୀନଙ୍କ ପତିଆରୀ ଆଗରେ ବିରୋଧୀ ଛତ୍ରଭଙ୍ଗ ଦେଲେ କି? ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁରା ଓଡ଼ିଶା ବୁଲିବେ ବିଜେଡି ସୁପ୍ରିମୋ। 55% ଭୋଟ ହାତାଇବା ଲାଗି ନେତାଙ୍କୁ ଦେଇଛନ୍ତି ଟାର୍ଗେଟ। ନିଜେ ବୁଲୁଛନ୍ତି ଏବଂ ଗାଁ ଗଣ୍ଡା ଗଲେଣି ମନ୍ତ୍ରୀ ଓ ଦଳର ବରିଷ୍ଠ ନେତା। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ହାତରେ ରହିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଯେଉଁଠି ରହିଲେ ବି ବିଜେଡି ବଢ଼ୁଛି, ବିରୋଧୀ ଶିବିର ଧୂଳିସାତ ହେଉଛି। ବିଜେଡି କ୍ୟାମ୍ପରେ ମିଶିବା ପାଇଁ ବିରୋଧୀ ଦଳର ନେତାଙ୍କ ଲମ୍ବା ତାଲିକା। ପିସିସି ସଭାପତି କିଏ ହେବ ତାକୁ ନେଇ କଂଗ୍ରେସ ଶିବିରରେ ଏବେଠୁ କମ୍ପନ। ବିଜେପି ନେତା ମଧ୍ୟ ଥରୁଟିଏ ବସିନାହାନ୍ତି, ସବୁ ବରିଷ୍ଠ ଅଲଗା ଅଲଗା ରାସ୍ତାରେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେଉଁ ଜିଲ୍ଲାକୁ ପ୍ରତ୍ୟକ୍ଷ ଭାବେ ଯାଉଛନ୍ତି ତ ଆଉ କେଉଁଠି ଭର୍ଚୁଆଲରେ ହେଉଛି ବୈଠକ? ସରକାର ଓ ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ସମାନ୍ତରଳ ଅଭିଯାନ ଚଳାଇଛନ୍ତି। ଯେବେ ରାଜ୍ୟ ନିର୍ବାଚନ କମିଶନ ଭୋଟ ତାରିଖ ଘୋଷଣା କରିବେ ସେବେ ସୁଦ୍ଧା 30 ଜିଲ୍ଲା ବୁଲି ସାରିଥିବା ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ହାତରେ ଧରି ନବୀନ ଆରମ୍ଭ କରିଥିବା ଏହି ଗସ୍ତ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରୁଛି। ପଞ୍ଚାୟତ ନିର୍ବାଚନ ଭୋଟ କ୍ଷେତ୍ରରେ ଏହାକୁ ଦଳ ମାଷ୍ଟର କାର୍ଡ ଭାବେ ବ୍ୟବହାର କରିବାକୁ ଯାଉଛି। ଏହା ବ୍ୟତୀତ ନବୀନ ଯେଉଁ ଜିଲ୍ଲାକୁ ଯାଉଛନ୍ତି ବା ବୈଠକ କରୁଛନ୍ତି ସେଠାରେ 500-2000 କୋଟି ଟଙ୍କା ପର୍ଯ୍ୟନ୍ତ ପ୍ୟାକେଜ ଫିଙ୍ଗି ଦେଇ ଆସୁଛନ୍ତି। ନବୀନଙ୍କ ଏଭଳି ରଣନୀତି କାରଣରୁ ହଠାତ୍ ଗାଁ ଗଣ୍ଡାଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠାରେ ବିଜେଡି ଶିବିର ଚଳଚଞ୍ଚଳ ହୋଇଉଠିଛି। ଏହି ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ଆଳରେ ପୁରା ଜିଲ୍ଲାରେ ବିଜେଡି ନେତା ମନ୍ତ୍ରୀ ଗାଁ ଗଣ୍ଡାରେ ଛାଇ ଯାଉଛନ୍ତି, ଯେମିତି ଆସନ୍ତାକାଲି ନିର୍ବାଚନ ହେବ କି। କେବଳ ସେତିକିରେ ବିଜେଡି ସନ୍ତୁଷ୍ଟ ନାହିଁ। ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଦାସ ମଧ୍ୟ ପ୍ରତିଦିନ ବିଭିନ୍ନ ଜିଲ୍ଲା ଗସ୍ତ କରି ସଂଗଠନ ସଜଡ଼ା କାମରେ ଲାଗିଛନ୍ତି। କିଏ କେଉଁଠି ମିଶିବ, ଅସନ୍ତୁଷ୍ଟକୁ ମନାଇବା ତଥା ଜିଲ୍ଲା ଭିତରେ ନେତାଙ୍କ ମଧ୍ୟରେ ଥିବା କେଁକୁ ଦୂର ପାଇଁ ପ୍ରଣବଙ୍କ ଏହି ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ବିରୋଧୀ ଦଳର ମାଳମାଳ ନେତା ଏବେ ବିଜେଡିକୁ ଚାଲି ଆସିବା ଲାଗି ବବିଙ୍କ ସହିତ ଯୋଗାଯୋଗରେ ରହିଥିବା ବେଳେ ଏପରିକି କଂଗ୍ରେସ ଓ ବିଜେପିର କିଛି ରାଜ୍ୟସ୍ତରୀୟ ନେତା ବି ଏହି ତାଲିକାରେ ନିଜ ନାମକୁ ଆଗରେ ରଖିଛନ୍ତି। ଅନ୍ୟପଟରେ ପଞ୍ଚାୟତ ନିର୍ବାଚନକୁ ସମ୍ପୂର୍ଣ୍ଣ ଏକପାଖିଆ କରାୟତ କରିବା ଲାଗି ବିଜେଡି ଜବରଦସ୍ତ ପ୍ଲାନିଂ ଚଳାଇଥିବା ବେଳେ ବିରୋଧୀ ଶିବିର ସ୍ଥିତି ଯେ କୌଣସି ରାଜନୀତି ବୁଝୁଥିବା ବ୍ୟକ୍ତିକୁ ହତଚକିତ କରିବ। କିଏ ସଭାପତି ହେବ, ନିରଞ୍ଜନ ପଟ୍ଟନାୟକ ରହିବେ ନା ବିଦା ହେବେ, ଏହାକୁ ନେଇ କଂଗ୍ରେସ ଶିବିର ବ୍ୟସ୍ତ ରହିଛି। ପଞ୍ଚାୟତ ନିର୍ବାଚନରେ ଦଳ ଗତ ସାଧାରଣ ନିର୍ବାଚନରେ ପାଇଥିବା ଭୋଟ ସୁରକ୍ଷିତ ରଖିବା ଲାଗି ବି କୌଣସି କୌଶଳ କରିନାହିଁ। ଏସବୁ ଚିତ୍ର ସୂଚାଇ ଦେଉଛି ଯେ କଂଗ୍ରେସ ନିର୍ବାଚନ ଲଢ଼ିବା ସ୍ଥିତିରେ ନାହିଁ, ଅନ୍ୟଥା ଦଳ ଏକାଠି ହେବା ପରିବର୍ତ୍ତେ ସାନି ବିଭାଜନ ମୁହଁକୁ ନିଜକୁ ଠେଲି ଦିଅନ୍ତେ କେମିତି। ତେଣୁ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଭୋଟ କୁଆଡ଼େ ଯିବ ତାହା ଏବେ ରାଜ୍ୟ ରାଜନୀତିରେ ସବୁଠାରୁ ଜଟିଳ ସମୀକରଣ ସୃଷ୍ଟି କରିବାକୁ ଯାଉଛି। ଅଳ୍ପ କିଛି ଭୋଟ ବିଜେପିକୁ ଯାଇପାରେ, କିନ୍ତୁ ମୂଳ କଂଗ୍ରେସ ଭୋଟ ବିଜୁ ଜନତା ଦଳକୁ ଯିବ ବୋଲି ସମ୍ଭାବନା ରହିଛି। ବିଜେପି ସ୍ଥିତି ନ କହିବା ଭଲ, ସବୁ ଉପନିର୍ବାଚନରେ ନିର୍ଘାତ ପରାଜୟ ପରେ ବି ନେତାଙ୍କ ଚେତା ପଶୁନାହିଁ। ଏଯାଏ ନେତାମାନେ ଥରୁଟିଏ ଶୀର୍ଷ ସ୍ତରରେ ମାନସ ମନ୍ଥନ କରିନାହାନ୍ତି। ନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ୍ଷେତ୍ରରେ ମୁଣ୍ଡ ଖେଳାଉଛନ୍ତି, ନା ଐଶ୍ୱିନୀ ବୈଷ୍ଣବ କିମ୍ବା ବିଶ୍ୱେଶ୍ୱର ଟୁଡ଼ୁ। ସେହିଭଳି ସାଂସଦ ଜୁଏଲ ଓରାମ, ସୁରେଶ ପୂଜାରୀ, ବିଜୟ ମହାପାତ୍ର, ଅପରାଜିତା ଷଡ଼ଙ୍ଗୀ ପ୍ରମୁଖଙ୍କୁ ପାଖରେ ବସାଇ ରାଜ୍ୟ ସଭାପତି ସମୀର ମହାନ୍ତି ବୈଠକ ନେବା ଲାଗି ଆଗ୍ରହ ଦେଖାଉନାହାନ୍ତି। ଗାଁ ଗଣ୍ଡାରେ କର୍ମୀ ପ୍ରଶ୍ନ କଲେଣି, ସନ୍ଧ୍ୟାବେଳେ ଟିଭି ସାମ୍ନାରେ ଗର୍ଜି ଦେଲେ ବୋଧହୁଏ ସଂଗଠନ ହୋଇଯିବ, ଏକଥା ବିଜେପି ନେତାମାନେ ଭାବି ନେଇଛନ୍ତି। ଅନ୍ୟଥା କର୍ମୀଙ୍କ କଥା ସେମାନଙ୍କର ମନେ ପଡ଼ନ୍ତା ନାହିଁ କେମନ୍ତି। ବିଜେପି ଗତ ପଞ୍ଚାୟତ ନିର୍ବାଚନରେ 3 ସ୍ଥାନରୁ 2 ଉନ୍ନତି ହୋଇଥିଲା, ଏହା ଥିଲା ବଡ଼ ଉପଲବ୍ଧି। ହେଲେ ଏଥର ନିଜର ଭୋଟ ପ୍ରତିଶତକୁ ନିଜ ହାତରେ ରଖିପାରିବ ତ ବିଜେପି? ଏବେ ସମସ୍ତଙ୍କ ଆଗରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ରାଜନୈତିକ ମହଲରେ ଗୋଟିଏ କଥା ଚର୍ଚ୍ଚା ହେଉଛି ଯେ ନବୀନଙ୍କ ଆଗରେ ଛତ୍ରଭଙ୍ଗ ଦେଲେଣି କି ବିରୋଧୀ। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର ଟିଭି।